ସତରେ କ'ଣ ଗୋଟିଏ ସ୍ଥାନରେ ତିନୋଟି ନଦୀଙ୍କର ମିଳନ ହୋଇଛି? ହରେ କୃଷ୍ଣା। ତ ସାଙ୍ଗମାନେ ଆଜି ଥିଲା କାର୍ତ୍ତିକ ମାସର ବଡ଼ ଏକାଦଶୀ ବ୍ରତ। ସେଥିପାଇଁ ମୁଁ ଏବଂ ମୋ ମାମା ଯାଇଥିଲୁ ତ୍ରିବେଣୀ ପୀଠ। ତ୍ରିବେଣୀ ଅର୍ଥାତ୍ ଏଠାରେ ତିନୋଟି ନଦୀର ସଙ୍ଗମ ସ୍ଥଳରେ ଗୋଟିଏ ନଦୀ ସୃଷ୍ଟି, ଯାହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଗୋଟିଏ ଲଙ୍ଗ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଠାରେ ଅନେକ ହବିଷାଣୀ ମା ମାନଙ୍କର ହୁଳହୁଳି ଏବଂ କାର୍ତ୍ତିକ ମହାତ୍ମ୍ୟ ବର୍ଣ୍ଣନାରେ ପରିବେଶଟିର ବାତାବର୍ତ୍ତ ଅତ୍ୟନ୍ତ ଭକ୍ତିମୟ ମନେ ହେଉଥିଲା। ଏଠାରେ ମୁଖ୍ୟତଃ ଚତୁର୍ଥା ମୂର୍ତ୍ତିଙ୍କ ସମେତ ମହାଦେବ ଏବଂ ହନୁମାନ ମଧ୍ୟ ପୂଜା ପାଇଥାନ୍ତି। ଏହି ନଦୀଟି ହେଉଛି ତ୍ରିବେଣୀ, ଯାହାର ଅନ୍ୟ ନାମ ପ୍ରାଚୀ ନଦୀ। ତାପରେ ସେଠାରେ ଦର୍ଶନ ସାରି ଆମେ ଯାଇଥିଲୁ ସେ ପାଖରେ ଥିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତାପରେ ଯାଇ ସେଠି ବାବାଙ୍କୁ ଦର୍ଶନ କରିଥିଲୁ। ତାପରେ ଏହି ଛେଳି ମାନଙ୍କୁ ଦେଖିକି ମତେ ତଅପୋଇରେ ହଜି ଯାଇଥିବା ସେ ଘରମଣି କଥା ମନେ ପଡ଼ିଯାଇଥିଲା। ଏଠାକାର ପରିବେଶଟି ଖୁବ୍ ନିଛାଟିଆ ଏବଂ ସୁନସାନ ମନେ ହେଉଥିଲା। ପ୍ରାୟତଃ ଏଠି ଅଳ୍ପ କିଛି ଲୋକ ଥାନ୍ତି, ସେଥିପାଇଁ ଆମେ ସେଠି ଅଧିକ ସମୟ ନ ରହି ଜଲ୍ଦି ଫେରି ଆସିଥିଲୁ। ତାପରେ ବାଟରେ ଆସି ଗୋଟେ ପଇଡ଼ ଦୋକାନ ଆଗରେ ଅଟକି ଯାଇ ଟିକେ ପଇଡ଼ ପାଣି ପିଇଥିଲୁ। ଯେହେତୁ ଖରା ପ୍ରବଳ, ସେଥିପାଇଁ ଗାଡ଼ି ଚଲେଇବା ପାଇଁ ପୁଣି ଏନର୍ଜି ଦରକାର ନା ନାହିଁ, ସେଥିପାଇଁ ଟିକେ ପଇଡ଼ ପାଣି ଖାଇଥିଲୁ, ପିଇଥିଲୁ, ମାନେ ନାଳି ଖାଇଥିଲୁ, ପଇଡ଼ ପାଣି। ତାପରେ ପୁଣି ଆସିଲା ବେଳକୁ ଅଧା ବାଟରେ ମନେ ପଡ଼ିଲା, ଘରେ ବା ଆମେ ଗୋଟେ ଖାଦ୍ୟ କାଙ୍ଗାଳି ମାନେ ମୋ ଭଉଣୀକି ଛାଡ଼ିକି ଆସିଛୁ, ତା ପାଇଁ କିଛି ନ ନେଇକି ଗଲେ ସେ କ'ଣ ଘରେ ଠାବ ଦବ? ସେଥିପାଇଁ ବାଟରୁ ତା ପାଇଁ ଗୋଟେ ପଇଡ଼ ନେଇ ଘରକୁ ଫେରିଗଲୁ। ରହୁଛି, ଜୟ ଜଗନ୍ନାଥ।